ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦିଦିଙ୍କ ସହିତ କେଉଁଠି ଯାଉଛି, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବସ୍ରେ ଆସିକି ପହଞ୍ଚିଲା ପରେ ବାଲେଶ୍ୱରରେ ଟିକେ ଯେହେତୁ ବହୁତ ଗରମ ହେଉଛି, ଟିକେ ଲସି ପିଇଦେଲି। ତାପରେ ବାଲେଶ୍ୱରରୁ ଆସିକି ଦିଦିଙ୍କ ଘରକୁ ଯିବା ପାଇଁ ହେଲେ ଗୋଟେ ବସ୍ଟେ ଚେଞ୍ଜ କରି ଯିବାକୁ ପଡ଼େ। ତାଙ୍କର ଗୋଟେ ଗାଁ ବସ୍। ଗାଁ ବସ୍କୁ ଦେଖିଥିଲି ଟିଭିରେ, ଯେମିତି ଗୋଟେ ଗୋଟେ ବସ୍ ଭିତରେ ଗୋଟେ ଗୋଟେ ଟିଭି ଲାଗିଥାଏ, ସମସ୍ତେ ମଉସା ମାଉସୀ ମାନେ ଯାଉଥାନ୍ତି। ତ ସେମିତି ଜୀବନଯାତ୍ରା କଲା ଭଳି ମୋତେ ଲାଗିଲା ଆଉ ବହୁତ ଭଲ ଲାଗିଲା। ମୁଁ ତ ବସିବାଠୁ ଛିଡ଼ା ହେଇକି ଆସିବାକୁ ପସନ୍ଦ କଲି। ଆଉ ବହୁତ ଗାଁ ବସ୍ ନା, ବହୁତ ଭିଡ଼ ବି ଥିଲା। ବହୁତ ଏନ୍ଜୟ କରି କରି ଆସିଲି, ବହୁତ ଖୁସି ବି ଲାଗିଲା। ଗାଁ ରାସ୍ତାରେ ଯେତେ ବି ଗରମ ହେଉନା କାହିଁକି, ବାହାର ପଟରୁ ସେ ଯେଉଁ ପବନ ହାୱା ନା, ବହୁତ ଭଲ ଲାଗେ। ଏମିତି ସବୁ ହେଲା ପରେ ଆମେ ଓହ୍ଲେଇ ପଡ଼ିଲୁ ଆମ ଷ୍ଟପେଜରେ। ତାପରେ ଏସବୁକୁ ଅତିକ୍ରମ କରିକି ଦିଦିଙ୍କ ଘରକୁ ଯିବାକୁ ପଡ଼ିବ। ଦିଦି ଆଗରେ ଚାଲିଛନ୍ତି ମୋ ବେଗ୍ ଧରି, ମୁଁ ପଛରେ ଚାଲିଛି। ଆଉ ଗୋଟେ କଥା, ତାଙ୍କ ଘରକୁ ଯିବା ରାସ୍ତାରେ ହିଁ ଟ୍ରେନ୍ ଲାଇନ୍ ହିଁ ପଡ଼େ ଆଉ ବହୁତ ସୁନ୍ଦର ଲାଗେ ଯେଉଁଟା ଦେଖିବା ପାଇଁ। ଆଉ ଏଇଠି ହେଲା ଗୋଟେ ବିଟ୍ ଘର। ଟ୍ରେନ୍ ଲାଇନ୍ ପାଖରେ ଗୋଟେ ଘର ଥାଏ ନା, ସେଇଠି ସବୁ କିଛି ଲୋକ ଥାନ୍ତି, ଇଏ କରୁଥାନ୍ତି। ତାପରେ ଦିଦିଙ୍କ ପୁତୁରା ଆସିକି ପହଞ୍ଚିଗଲା ଆଉ ମୋତେ ବହୁତ ସୁନ୍ଦର ହଗ୍ କରିଦେଲା। ଆଉ ଏପଟେ ମୋ ସୁନ୍ଦରୀ ଭାଉଜ ଆଉ ଏପଟେ ଦିଦି ଆଉ ଆଣ୍ଟିଙ୍କ କଥା କ'ଣ କହିବି। ମୁଁ ଯାଇକି ପହଞ୍ଚି ଗଲି କି ନାହିଁ, ମୋର ଖାତିରଦାର ତାଙ୍କର ଷ୍ଟାର୍ଟ ହେଇଗଲା। ଯାହା ଥିଲା ଘରେ ଖାଇବା ଜିନିଷ, ମୋତେ ତାଙ୍କର ଖୋଇବାରେ ବ୍ୟସ୍ତ। ମୁଁ କହୁଛି, "ଆଣ୍ଟି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ମୋତେ ଖାଇବାକୁ ଦେବେ।" ସେ ତ ଶୁଣିବାକୁ ନାରାଜ। ମୋତେ ଖାଇବାକୁ ଦେବା ପାଖରୁ ଷ୍ଟାର୍ଟ କରି ମୋର ସବୁ କେୟାର। ମୋ ଚୁଟି ମୁଁ କୁଣ୍ଡେଇ ପାରୁନଥିଲି, ଏତେ ଯେ ଚୁଟି ନଟା ହେଇଯାଇଥିଲା, ତ ସିଏ ହିଁ ମୋ ଚୁଟି କୁଣ୍ଡେଇ ଦେଉଥିଲେ। ସନ୍ଧ୍ୟା ଯେତେବେଳେ ହେଲା, ଆକୁ କୁହନ୍ତି ଆମର ପଣସ, କିନ୍ତୁ ଏପଟେ କୁହନ୍ତି ଇଞ୍ଚଡ଼। ଆଣ୍ଟି ତାଙ୍କର ବସିଗଲେ ଇଞ୍ଚଡ଼ କାଟିବ ବୋଲି। କାଟିବାର ଟେକ୍ନିକଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ସେ ତେଲ ମାରି କାଟୁଛନ୍ତି, ତାକି ଆଉ ତା ହାତ ଖସରିବନି ଆଉ ଆରାମସେ କାଟି ହେଇଯିବ ଇଜିରେ। ତାପରେ ଏପଟେ ପଳେଇ ଆସିଲୁ ଆମେ। ଯେହେତୁ ଇଭିନିଂରେ ଟିକେ ଗୁପଚୁପ୍ ଫୁପଚୁପ୍ ଟିକେ ନ ଖାଇଲେ ଭଲ ହେବନି, ଆମେ ହୋମମେଡ୍ ଗୁପଚୁପ୍। ଏପଟେ ଲିଜା ଦିଦି ତାଙ୍କର ଖଟା ପାଣି ପ୍ରସ୍ତୁତ କରିଦେଉଛନ୍ତି। ଯାହା ବି କୁହନ୍ତୁ, ମାର୍କେଟରେ ଖାଇବାଠୁ ଘରେ ଯାହା ବି ଟିକେ ହେଇଥାଉ ନା କାହିଁକି, ଖାଇବାକୁ ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ ବସିକି ଖାଇବା। ଏସବୁର ପ୍ରିପାରେସନ୍ ତ ଆରାମସେ ହେଇଛି ଆଉ ଆମେ ସମସ୍ତେ କେତେବେଳେ ଯେ ପ୍ରସ୍ତୁତ ସରିବ ଆଉ ଆମେ ଖାଇବୁ। ଲିଜା ଦିଦିଙ୍କୁ ମୁଁ ରାଗୁଥାଏ, କେତେବେଳେ ଯାଅ ତୁମେ ଖଟା ପାଣିଟା ପ୍ରସ୍ତୁତ କରିବ? ସେ ତାଙ୍କର ଗୋଟେ ପରେ ଗୋଟେ ଇନଗ୍ରେଡ଼ିଏଣ୍ଟ ତାଙ୍କର ଆଡ଼୍ କରି ଚାଲିଥାନ୍ତି ଆଉ ମୁଁ ବି ଏପଟେ ଅପେକ୍ଷା କରିଥାଏ, କେତେବେଳେ କାମ ସରିବ, ମୁଁ ଆଉ ଖାଇବି। ଭାଉଜ ବି ତାଙ୍କର ତାଙ୍କ କାମରେ ବ୍ୟସ୍ତ, ମୁଁ ବି ମୋର ଖାଇବାରେ ବ୍ୟସ୍ତ, କେତେବେଳେ ଖାଇବି। ତ ଏସବୁ ପରେ ଏପଟେ ଦେଖାଉଛନ୍ତି ଇଞ୍ଚଡ଼ କଟା ହେଇକି ଅଛି, ତାକୁ ପକୋଡ଼ା ହବ। ତାପରେ ଆମେ ଲେଟ୍ ନ କରି ଆମ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଲୁ। ସତ କହିବି, ଏତେ ସୁନ୍ଦର ହେଇଥିଲା ସେ ଗୁପଚୁପ୍, କହିବାର ହିଁ ନାହିଁ। ଅନେଷ୍ଟଲି ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ତ ବହୁତ ଏନ୍ଜୟ କରି କରି ହିଁ ଖାଇଲି। ଫ୍ୟାମିଲି ସହିତ ବସିକି ଖାଇବା, ଏସବୁ ଭାଗ୍ୟରେ ଥିଲେ ମିଳେ। ଏଠି ତ ମୁଁ ମୋ ପର ଘର ଭାବିନି, ମୋ ନିଜ ଘରଠୁ ବି କମ୍ ନୁହଁ। ମୋର ଆଉ ଗୋଟେ ଘର କହିବାକୁ ଗଲେ ମୁଁ ନିଜ ଦିଦି